ହାଇ ଫ୍ରେଣ୍ଡ, ନ୍ୟୁ ବ୍ଲଗ୍ ସହିତ ଆପଣଙ୍କୁ ମୁଁ ନମସ୍କାର କରୁଛି। ଦେଖନ୍ତୁ, ଆମେ ଆସିଛୁ ସେକ୍ଟର 2 ବୁଲିବା ପାଇଁ, କାହିଁକି ନା ଆମେ ଥରେ ଆସିଥିଲୁ, ମୋର ଫ୍ରେଣ୍ଡର ତାଙ୍କର ଫ୍ୟାମିଲିମାନଙ୍କୁ ଧରିକି ଆସିଥିଲୁ। ସେଦିନ ଆମେ ବୁଲି ପାରିନଥିଲୁ। ସେଦିନ ଆମେ ଛାନିଆ ମାନେ ବୁଲିକି ପଳେଇ ଯାଇଥିଲୁ, ତାଙ୍କ ଫ୍ୟାମିଲି ଘରକୁ ପଳେଇ ଯିବେ କହିକି। ଟିକେ ଖାଲି ଜଷ୍ଟ ଏମିତି ଆସିଥିଲୁ। ଆଉ ଦେଖନ୍ତୁ, କେତେ ସାରା ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। କଢ଼େଇ ବଗେରା ଆଉ ଚପଲ ସବୁ ବିକ୍ରି ହେଉଛି। ଆଜି ଲାଷ୍ଟ। ଚୁଡ଼ି ବି ବହୁତ ସୁନ୍ଦର, ଯାହା ଯେଉଁଟା ବି ନେବ 30-50 ମିଳୁଛି। ମୋ ଫ୍ରେଣ୍ଡ ତାଙ୍କର ଭଉଣୀ ପାଇଁ ଆଣିଲେ। ମୁଁ କାଚ ଗ୍ଲାସ୍ ଦେଖୁଥିଲି ଆଣିବା ପାଇଁ, ଆଣିନି। ଆଉ ଦେଖନ୍ତୁ, ଏଠି ମିନି ବଜାର ବସିଛି। ଏଠି ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ତ ଜାଣିଛନ୍ତି, 100 ଟଙ୍କାରେ ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର। ଆଉ ଆମେ ଆସିକି ସେଇଠୁ ଖାଇବା ପାଇଁ ଇଚ୍ଛା ହେଲା ଆମକୁ ସିମଳା ଲଙ୍କା। ଆଉ ଆମକୁ ସିମଳା ଲଙ୍କା ଚପ୍ ବହୁତ ଭଲ ଲାଗେ ଖାଇବା ପାଇଁ। ଆସିକି ଖାଇକି ଆଉ ଟିକେ ବୁଲାବୁଲି କରିଲୁ। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡପ ବନା ହେଇଛି ଆଉ ତାଜମହଲ ପୁରା ବନେଇ ଦେଇଛନ୍ତି। ବହୁତ ସୁନ୍ଦର ବି ଲାଗୁଛି। ଆମେ ଏଠି ଫଟୋ ଏକା ସୁଟ୍ କରିକି ବୁଲାବୁଲି କରିଲୁ। ଠାକୁର ନାହାନ୍ତି, ଠାକୁର ପଳେଇ ଯାଇଛନ୍ତି। ଆଜି ଲାଷ୍ଟ ଥିଲା। ଆଉ ବହୁତ ସୁନ୍ଦର ଲାଗୁଛି। ଆମେ ଆସିକି ଆମ ଝିଅ ପାଇଁ କପଡ଼ା ମୁଁ ଦେଖିକି ଯାଇଥିଲି, ସେଦିନ ଆସିଥିଲି, ସେଟା ନେବା ପାଇଁ ଆସିଛି। ଅନାରକଲି ଡ୍ରେସ୍ ବହୁତ ଭଲ ଲାଗୁଛି, ଏଇଟା ଆଣିକି ଆସିଲୁ। ଆଜି ଯାହା ହଉ, ଆମେ ସବୁଆଡ଼େ ବୁଲି ଦେଇଛୁ ଫ୍ରେଣ୍ଡ। ଆଉ ଜାଣିଛନ୍ତି, ସେଦିନ କାହିଁକି ନା ମୋ ଫ୍ରେଣ୍ଡ ତାଙ୍କ ବାପା ମା' ଆସିଥିଲେ, ଯେଉଁ ସେମାନେ ଯିବା ପାଇଁ ବ୍ୟସ୍ତ ହେଉଥିଲେ, ତାଙ୍କର ଗାଁକୁ ହାତୀ ଆସିଥିଲେ, ସେଥିପାଇଁ ଆମେ ବୁଲାବୁଲି କରିପାରିନଥିଲୁ। ଶୀଘ୍ର ଦିନ ଥାଉ ଥାଉ ପଳେଇଯିବେ କହିକି। ଏବେ ଆମେ ଯିବା ରାସ୍ତାରେ ଦେଖନ୍ତୁ, ଠାକୁରଙ୍କର, ଦୁର୍ଗା ମାଆଙ୍କର ଦର୍ଶନ ହେଲା। ସେମାନଙ୍କୁ ଭସେଇବା ପାଇଁ ନେଉଛନ୍ତି। ଆଉ ଆମେ ଏବେ ଯିବୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ଯଦି ମୋର ଛୋଟ ଭିଡ଼ିଓ ଭଲ ଲାଗୁଛି, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ।